ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେଉଁ ରେସିପିଟା ଦେଇଛି, ଆପଣମାନେ ବହୁତ ଖାଇଥିବେ, କିନ୍ତୁ ଥରେ ଏ ଉପାୟରେ ବନାନ୍ତୁ ଆଉ ଖାଆନ୍ତୁ। ଆଜିକାଲି ଆଉ କାହାକୁ ଏମିତି କମ୍ ତେଲ ମସଲାର ଖାଇବା ତ ପସନ୍ଦ ହେଉନି। ସବୁକୁ ମସଲା ବାଲା, କଲର୍ ବାଲା ତରକାରୀ ପସନ୍ଦ ହେଲାଣି। ଆମେ ଛୋଟବେଳେ ଯେତେବେଳେ ବୋଉକୁ ପଚାରୁଥିଲେ ଆଜି କ'ଣ ରୋଷେଇ ହୋଇଛି, ସନ୍ତୁଳା ନାଁଟା ଶୁଣିକି ଭାରି କଷ୍ଟ ଲାଗୁଥିଲା ଆଉ ସାଙ୍ଗେ ସାଙ୍ଗେ ମୁହଁରୁ ବାହାରିଥିଲା କି ସବୁବେଳେ ସେଇ ସନ୍ତୁଳା, ଯା, ଆଜି ମୁଁ ରାତିରେ ଖାଇବିନି। ଆଉ ବୋଉ ଆମକୁ କେତେ କଥା କହି ବୁଝାଇ ସୁଝାଇ ଖୁଆଇ ଦେଉଥିଲା। ଆଉ କାଲି ଆମେମାନେ ସେ ଆଉ ଆଜିକାଲି ଆମେମାନେ ସନ୍ତୁଳାକୁ ନାଁଟା ଭୁଲିଗଲେଣି ଆଉ ତାକୁ ତେଲରେ ଛାଣି, କଲରଫୁଲ୍ ମସଲା ଦେଇ ତା ନାଁଟା ମିକ୍ସ ଭେଜ୍ କରିଦେଲେଣି। ଫ୍ରେଣ୍ଡସ୍, ଆଜି କାହିଁକି ମୋର ମନ ହେଲା ଯେ ସେଇ ଛୋଟବେଳର ସେଇ ସନ୍ତୁଳା, ବୋଉ ହାତ ତିଆରି, ବୋଉର ରେସିପି ବନେଇ ଖାଇବା ପାଇଁ। ଭାବିଲି ଆପଣମାନଙ୍କୁ ବି ତାର ଟିକେ ଗୋଟେ କ୍ଲିପ୍ ଦେଇଦିଏ। ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବି ବନାନ୍ତୁ। କିଛି ନାହିଁ, ପ୍ରଥମେ କିଛି ଘରେ ଯେଉଁ ବି ପରିବା ଅଛି ତାକୁ କିଛି ପାଣି ଦେଇ ସିଝେଇ ନିଅନ୍ତୁ। ତେଲରେ ସନ୍ତୁଳିଆ ସେ ଦରକାର ନାହିଁ, ଖାଲି ପାଣି ଦେଇ ସିଝେଇ ନିଅନ୍ତୁ। ଆଉ ତାକୁ କିଛି ରସୁଣର ଛୁଙ୍କ ଦେଇ, ଯେମିତି ମୁଁ ଦେଉଛି, ରସୁଣ, ଭୃସଙ୍ଗ ପତ୍ର, ଦୁଇଟା ଶୁଖିଲା ଲଙ୍କା ଆଉ ଅଧା ପିଆଜ ଦେଇକି ଭଲ ଭାବରେ ଟିକେ ଭାଜି ନିଅନ୍ତୁ। ଟିକେ କଲର୍ ଦେଖାଯିବା ପାଇଁ ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚି, ଏଇଠି ଧନିଆ ପତ୍ରଟା ଆଡ଼୍ କରନ୍ତୁ ଶେଷରେ ଆଡ଼୍ କରିବା ବଦଳରେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାପରେ ତରକାରୀଟାକୁ ବଘାରି ନେଇକି ଆପଣ ରୁଟି, ଭାତ, ପରାଠା ସବୁଥିରେ ବି ଖାଇପାରିବେ। ନିଶ୍ଚିନ୍ତ ଭାବରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ନିଜର ପୁରୁଣା ଦିନ ବି ତାଜା ହୋଇଯିବ ଆଉ ସୁସ୍ଥ ବି ରହିବେ। ରହୁଛି ଫ୍ରେଣ୍ଡ, ଧନ୍ୟବାଦ।